ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କଷ୍ଟ ସମୟରେ ଯେଉଁ ଲୋକ ସବୁଠାରୁ ପ୍ରଥମେ ମନରେ ଆସେ, ସେ ହିଁ ଜୀବନର ସବୁଠାରୁ ମୂଲ୍ୟବାନ ଲୋକ ହୋଇଥାଏ। ଯୁଦ୍ଧରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। କ୍ରୋଧ ଏମିତି ଏକ ଜିନିଷ, ଯାହାକି ଆପଣଙ୍କର ହୋଇ ମଧ୍ୟ ଆପଣଙ୍କର କ୍ଷତି କରିଥାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖାଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ମଣିଷ ଯେତେ ବଡ଼ ହେଉଥାଉ ନା କାହିଁକି, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। କେବଳ ନିଜ ଭୁଲଠାରୁ ନୁହେଁ, ଅନ୍ୟର ଭୁଲଠାରୁ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ସବୁ ଭୁଲ ନିଜେ କରି ତାଠୁ ଶିଖିବା ପାଇଁ ସମୟ କମ୍ ପଡ଼ିଯିବ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ, ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହୋଇଛି। ଯେମିତି ସଙ୍ଗୀତ ବଦଳିଗଲେ ନୃତ୍ୟ ବଦଳିଯାଏ, ଠିକ୍ ସେମିତି ଧନର ଆଗମନ ହେଲେ ଲୋକଙ୍କ ପୁରା ଚାଲିଚଳନ ବଦଳିଯାଏ। ସେହି ବ୍ୟକ୍ତିଙ୍କୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ, ଯେଉଁ ବ୍ୟକ୍ତି ନିଜର ଦୋଷ ଦେଖିପାରେ ନାହିଁ। ସମ୍ପର୍କର ଡୋରି ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଜୟ ଜଗନ୍ନାଥ।